ଭାରତୀୟ ବଜାରରେ ଆରମ୍ଭ ହେବାକୁ ଯାଉଛି ଫେଷ୍ଟିଭ୍ ସିଜନ୍, ଯାହାକୁ ନେଇ ଏବେ ପୁରା ବଜାର ଚଳଚଞ୍ଚଳ ହୋଇଉଠିଛି। ଖାସ୍ କରି ଏହି ସିଜନ୍କୁ ଲୋକମାନେ ଅତି ଆଗ୍ରହର ସହକାରେ ଅପେକ୍ଷା କରିଥାନ୍ତି, କାରଣ ଏହି ସମୟରେ ସବୁ ଜିନିଷରେ ବେଷ୍ଟ ଅଫର୍ ମିଳିଥାଏ। ପ୍ରତ୍ୟେକ ବର୍ଷ ଏହି ସିଜନ୍ରେ ବାଇକ୍ ଏବଂ କାର୍ କମ୍ପାନୀମାନେ ନିଜ ଗାଡ଼ିରେ ବମ୍ପର୍ ଅଫର୍ ଦେଇଥାନ୍ତି। ଏହାର ଫାଇଦା ଉଠାଇବା ଏବଂ ଗ୍ରାହକଙ୍କୁ ଏହାର ସୁବିଧା ଯୋଗାଇବା ପାଇଁ ଗାଡ଼ି ନିର୍ମାତା କମ୍ପାନୀମାନେ ନିଜ ପ୍ରଡକ୍ଟ ଉପରେ ଭାରି ଡିସ୍କାଉଣ୍ଟ ଦେବା ସହ ଅନେକ ନୂଆ ଗାଡ଼ି ମଧ୍ୟ ଲଞ୍ଚ କରୁଛନ୍ତି। ଏହି ସମୟରେ ଆମ ଦେଶରେ ସବୁଠାରୁ ଅଧିକ ଗାଡ଼ି ବିକ୍ରି ହେଉଛି। ଏହି ପରିସ୍ଥିତିରେ ସମସ୍ତ ଗାଡ଼ି କମ୍ପାନୀ ଗ୍ରାହକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ପ୍ରତିଦ୍ୱନ୍ଦ୍ୱିତାରେ ଲାଗି ପଡ଼ିଛନ୍ତି। ଖାସ୍ କରି ବାଇକ୍ ଲଭର୍ସଙ୍କ ପାଇଁ ଆସିଛି ଗୁଡ୍ ନ୍ୟୁଜ୍। ଏହି ସମୟରେ ଲୋକପ୍ରିୟ ବାଇକ୍ ନିର୍ମାତା କମ୍ପାନୀ TVS ଅଟୋମୋବାଇଲ୍ସ ଫିଲ୍ଡରେ ନିଜ ସ୍ଥିତି ଜାହିର କରିବା ପାଇଁ ଏକ ପ୍ରୟାସ କରିଛି। TVS ଏହି ଫେଷ୍ଟିଭ୍ ସିଜନ୍ ପୂର୍ବରୁ ନୂଆ ରାଇଡର 125ର ସବୁଠାରୁ ଶସ୍ତା ଭ୍ୟାରିଆଣ୍ଟ ଲଞ୍ଚ କରିଛି, ଯାହା ଡ୍ରମ୍ ବ୍ରେକ୍ ଭ୍ୟାରିଆଣ୍ଟ ସହିତ ଆସିଛି। ଏହି ବାଇକ୍ର ଏକ ଶୋରୁମ୍ ମୂଲ୍ୟ ହେଉଛି 84,469 ଟଙ୍କା, ଯାହା ବାଇକ୍ର ସିଙ୍ଗଲ୍ ସିଟ୍ ଭାରିଏଣ୍ଟ ଠାରୁ 11,000 ଟଙ୍କା କମ୍ ରହିଛି। ଏହା କେବଳ 2 କଲର୍ ଅପ୍ସନ୍ରେ ଉପଲବ୍ଧ ଏବଂ ସେହି କଲର୍ ହେଉଛି ଷ୍ଟ୍ରାଇକ୍ ରେଡ୍ ଏବଂ ୱିକେଟ୍ ବ୍ଲାକ୍। ତେବେ ଆସନ୍ତୁ ଏହି ବାଇକ୍ର ସ୍ପେସିଫିକେସନ୍ ଏବଂ ସମସ୍ତ ଡିଟେଲ୍ସ ବିଷୟରେ ଜାଣିବା। ନୂଆ TVS ରାଇଡର 125 ଡ୍ରମ୍ ବ୍ରେକ୍ ଭାରିଏଣ୍ଟର ପୂର୍ବ ପରି ସମାନ ଡିଜାଇନ୍ ଥିବା ବେଳେ ଏହାର ଗ୍ରାଫିକ୍ସରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। ସିଙ୍ଗଲ୍ ସିଟ୍ ଏବଂ ଡ୍ରମ୍ ବ୍ରେକ୍ ବ୍ୟତୀତ ଏହି ନୂଆ ଭାରିଏଣ୍ଟ ବାଇକ୍ରେ LED ଲାଇଟ୍ ଏବଂ ଏକାଧିକ ରାଇଡ୍ ମୋଡ୍ ସହିତ LED କ୍ଲଷ୍ଟର ମଧ୍ୟ ଦିଆଯାଇଛି। ନୂଆ TVS ରାଇଡର 125 ଡ୍ରମ୍ ଭାରିଏଣ୍ଟ ଷ୍ଟାଣ୍ଡାର୍ଡ ମଡେଲ 124.5 cc ଇଞ୍ଜିନ୍ ସହିତ ଆସିଥାଏ, ଯାହାକି 11.12 BHP ପାୱାର ଏବଂ 11.2 NM ର ପିକ୍ ଟର୍କ ଜେନେରେଟ୍ କରିଥାଏ। କମ୍ପାନୀ ଏହା ସହିତ 5-speed ଗିୟର୍ ବକ୍ସ ଯୋଗାଇ ଦେଇଛି। ବାଇକ୍ ଫ୍ରଣ୍ଟରେ ଟେଲିସ୍କୋପିକ୍ ଫୋକ୍ସ ଏବଂ ପଛରେ ମୋନୋସକ୍ ସସ୍ପେନ୍ସ ପ୍ରଦାନ କରାଯାଇଛି। ତେବେ ଏହି ବାଇକ୍ର ଓଜନ 123 kg ରହିଛି। ସବୁଠାରୁ ବଡ଼ କଥା ହେଉଛି ଏହି ବାଇକ୍ରେ ଇନ୍ଧନ ସରିଗଲେ ବାଇକ୍ ଆପଣଙ୍କୁ ନିକଟସ୍ଥ ପେଟ୍ରୋଲ୍ ପମ୍ପ ଷ୍ଟେସନକୁ ନେବାକୁ ନେଭିଗେଟ୍ କରିବ। TVS ଏହି ନୂଆ ଭାରିଏଣ୍ଟ ସବୁଠାରୁ ଶସ୍ତା ହେବା ଯୋଗୁଁ ଏହା ପାର୍ବଣ ଋତୁରେ ଗ୍ରାହକଙ୍କ ପାଇଁ ଏକ ବଢ଼ିଆ ଅପ୍ସନ୍ ହେବାକୁ ଯାଉଛି। ଏହାର ଅର୍ଥ ଯଦି ଆପଣ ଆଗାମୀ ଦିନରେ ଏକ ନୂଆ 125 cc ବାଇକ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣ TVS ଏହି ନୂଆ ବାଇକ୍ କିଣିପାରିବେ। ଭାରତୀୟ ଦୁଇଚକିଆ ବଜାରରେ ଏହି ନୂଆ TVS ରାଇଡର ହିରୋ ଏକ୍ସଟ୍ରିମ୍ 125R ଏବଂ ହୁଣ୍ଡା SP 125 ସହିତ କଠୋର ପ୍ରତିଯୋଗିତା କରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।